ନମସ୍କାର, ଜୟ ଜଗନ୍ନାଥ। Welcome to my channel Easy Cooking and Crafting। ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଅବଢ଼ା ଡାଲି ବା ମିଠା ଡାଲି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ଅବଢ଼ା ଡାଲି ପାଇଁ ଯାହା ସବୁ ସାମଗ୍ରୀ ଦରକାର, ତାହା ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେବେ ଆଜି ପ୍ରସ୍ତୁତ କରିବା ଅବଢ଼ା ଡାଲି। ଏଇଟା ମୁଁ ଦୁଇ ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି। ସେଥିପାଇଁ ଦରକାର 1 କପ୍ ହରଡ଼ ଡାଲି। ଏଇଟା ମୁଁ ଚା ପିଇବା କପ୍ରେ ନେଇଛି 1 କପ୍। 1 ଚାମଚ ଗୁଡ଼, ସ୍ୱାଦ ଅନୁସାରେ ଲୁଣ, 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 6ଟି ଲବଙ୍ଗ, 1 ଛୋଟ ବଡ଼ ଅଳେଇଚ, 2 ଚାମଚ ଘିଅ, 1 ପିଞ୍ଚ ହିଙ୍ଗୁ। ଆଉ ଯେଉଁ କପ୍ରେ ଆପଣ ଡାଲି ମାପିଥିବେ, ସେଇ କପ୍ରେ ମାପିକିନା 4 କପ୍ ପାଣି ନେବେ। ପ୍ରଥମେ ଆମେ ଗୋଟେ ପ୍ରେସର୍ କୁକର୍ ନେବା। ସେଥିରେ ଡାଲିକୁ ଭଲ ଭାବରେ ଧୋଇକି ଦେଇଦେବା। ତାପରେ ସେଥିରେ ଗୁଡ଼, ହଳଦୀ, ଲୁଣ, 1 ପିଞ୍ଚ ହେଙ୍ଗୁ ଏବଂ ଘିଅ ଦେଇଦେବା ଏବଂ ଯେଉଁ କପ୍ରେ ଡାଲି ମାପିଥିବା, ସେଇ କପ୍ରେ ମାପି 4 କପ୍ ପାଣି ଦେଇଦେବା। ତାପରେ ପ୍ରେସର୍ କୁକର୍ ଢାଙ୍କଣ ଦେଇକି ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ସିଟି ଦେବା। ଏବେ ଆମେ ରଖିଥିବା ଲବଙ୍ଗ ଓ ବଡ଼ ଅଳେଇଚକୁ ଭଲ ଭାବରେ ହେମଦସ୍ତାରେ ଛେଚି ଦେବା। ପାଉଡ଼ର ହେଇଗଲେ ସେ ବଡ଼ ଅଳେଇଚର ଚୋପାଟିକୁ ବାହାର କରିଦେବା। ଏବେ ଆମେ ମସଲା ଗୁଣ୍ଡଟିକୁ ସାଇଡ଼ରେ ରଖିଦେଇଥିବା। ପ୍ରେସରଟି ଥଣ୍ଡା ହେଇସାରିଲା ପରେ ଢାଙ୍କଣ ଖୋଲି ଦେଖିବେ। ଦେଖନ୍ତୁ, ଡାଲିଟି ଆମର କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆମେ ଡାଲିଟିକୁ ଗୋଟେ ଜାଗାରେ କାଢ଼ିଦେବା ଏବଂ ସେଥି ପ୍ରସ୍ତୁତ ହେଇ ରଖିଥିବା ମସଲା ଗୁଣ୍ଡଟିକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଅବଢ଼ା ଡାଲି ବା ମିଠା ଡାଲି ପ୍ରସ୍ତୁତ ହେଇଗଲା। ତାକୁ ଆମେ ସର୍ଭିଂ ବାଉଲରେ ସର୍ଭ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।